ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିଠାରୁ ଆରମ୍ଭ ହେବ ଓଡ଼ିଶା କରୋନା ମୁକ୍ତ ଅଭିଯାନ। ଘରକୁ ଘର ବୁଲିବେ ଆଶା ଦିଦି ଓ ଏଏନ୍ଏମ୍ କର୍ମୀ। ଆଗାମୀ 4ରୁ 6 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ଆରୋଗ୍ୟ ହାରରେ ମଧ୍ୟ ସାରା ଦେଶରେ ସବୁଠାରୁ ଆଗରେ ଓଡ଼ିଶା, କହିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। କନ୍ଧମାଳରେ ହୁ ହୁ ହୋଇ ବଢୁଛି ସଂକ୍ରମଣ, ଚିନ୍ତାରେ ପ୍ରଶାସନ। 137 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। 29 ସିଆର୍ପିଏଫ୍ ଯବାନ କରୋନା ସଂକ୍ରମିତ। 10 ଦିନରେ 50,000 କରୋନା ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଦେଶରେ ପୁଣି ବଢ଼ିପାରେ ଲକଡାଉନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ 16 ଏବଂ 17 ତାରିଖରେ କରିବେ ବୈଠକ। ରାଜ୍ୟରେ ଆଉ 146 ନୂତନ କରୋନା ରୋଗୀ ଚିହ୍ନଟ। 4000 ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ, କହିଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ। ସୁଶାନ୍ତଙ୍କୁ ଲୁହଭିଜା ବିଦାୟ ଦେଲା ବଲିଉଡ। ଅନ୍ତିମ ଯାତ୍ରାରେ ସାମିଲ ହେଲେ ବହୁ ସିନେ ତାରକା। ଇଣ୍ଡିଆନ୍ ଗ୍ୟାସ୍ ଏକ୍ସଚେଞ୍ଜର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାକ୍ ହାଇକମିଶନକୁ ଧମକ ପରେ 2 ଭାରତୀୟ ଅଧିକାରୀଙ୍କୁ ଛାଡ଼ିଲା ପାକିସ୍ତାନ। ପାକିସ୍ତାନର ଭାରତୀୟ ସୀମାରେଖାରେ ଜୁନ୍ 10 ତାରିଖ ସୁଦ୍ଧା 2027 ଥର ଅସ୍ତ୍ରବିରତି ଉଲ୍ଲଂଘନ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ କଡ଼ା ବିରୋଧ। ରାସନ କାର୍ଡ ବଣ୍ଟନକୁ ନେଇ ହାଇକୋର୍ଟରେ 5 ଜନସ୍ୱାର୍ଥ ମାମଲା। ଦିଲ୍ଲୀରେ ଶାହାଙ୍କ ସର୍ବଦଳୀୟ ବୈଠକ। ସମସ୍ତଙ୍କ କୋଭିଡ ଟେଷ୍ଟ ପାଇଁ କଂଗ୍ରେସର ଦାବି। ଏ ବର୍ଷ ବଢ଼ିବ ନାହିଁ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଦେଶନାମା ଜାରି। ପ୍ରବାସୀ ଶ୍ରମିକଙ୍କୁ କାମ ଦେବ ରେଳ ବିଭାଗ। ପ୍ରାରମ୍ଭିକ ପର୍ଯ୍ୟାୟରେ ଓଡ଼ିଶାର 4 ଜିଲ୍ଲା ସାମିଲ। ଆଗେଇ ଚାଲିଛି ରଥକନା କାମ। 3 ରଥରେ ଲାଗିଲା କନକମୁଣ୍ଡି ଏବଂ ଧ୍ୱଜବତା। ଶ୍ରୀମନ୍ଦିର ନୀଳଚକ୍ରରୁ ପୁଣି ଥରେ ଉଡ଼ିଗଲା ପତିତପାବନ ବାନା। ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲା ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। 17ରୁ ଶିକ୍ଷାନୁଷ୍ଠାନ ଆସିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଆଜି ମନ୍ତ୍ରୀଙ୍କୁ ଭେଟିବେ ସବୁ ଅଧ୍ୟାପକ ସଂଘ। ସୁସ୍ଥ ହେଉଛନ୍ତି ଅଭିନେତା ବିଜୟ ମହାନ୍ତି। ସହାୟତା ପାଇଁ ହାତ ବଢ଼ାଇଲା ସଂସ୍କୃତି ବିଭାଗ। ସମଗ୍ର ବିଶ୍ୱରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶାର ପ୍ରଗତି ପଥରେ ସାମିଲ କରିବା ଉଦ୍ଦେଶ୍ୟ ନେଇ ଲଞ୍ଚ ହେଲା ଓଡ଼ିଶା ପଜିଟିଭ ୱେବସାଇଟ୍। ପଶ୍ଚିମବଙ୍ଗର 4 ଜଣ ଆଇଏଏସ୍ ଅଫିସରଙ୍କୁ ଇଡିର ସମନ। ପୁଣି ସାଇବର ଠକେଇ ମାମଲା। ଏଟିଏମ୍ କାର୍ଡ କ୍ଲୋନିଂ କରି ମହିଳା କନେଷ୍ଟବଳଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଲୁଟ୍। ପିଏନ୍ବିରୁ 32 କୋଟି ଠକେଇ ମାମଲା। ସିବିଆଇ ପରେ ଇଡି ବି କରିବ ତଦନ୍ତ। ଅନିଲ ଅମ୍ବାନୀଙ୍କୁ ଆଉ ଏକ ଧକ୍କା। ବ୍ୟକ୍ତିଗତ ଗ୍ୟାରେଣ୍ଟି ବାବଦ ରାଶି ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ସୁଝିବାକୁ ପଡ଼ିପାରେ 1200 କୋଟି। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ନିମନ୍ତେ ମହିଳା ସ୍ପ୍ରିଣ୍ଟର ହିମା ଦାସଙ୍କ ନାମ ସୁପାରିଶ କରିଛନ୍ତି ଆସାମ ସରକାର। ଶ୍ରୀଲଙ୍କାରେ ଏସିଆ କପ୍ ଆୟୋଜନକୁ ଭାରତରେ ବିରୋଧ। ଆଜିଠାରୁ ରାଜ୍ୟରେ 5 ଦିନ ପ୍ରବଳ ବର୍ଷା ଆଶଙ୍କା, ସୂଚନା ଦେଲା ପାଣିପାଗ ବିଭାଗ। ହୁଣ୍ଡାଇର ଆକର୍ଷଣୀୟ ଫାଇନାନ୍ସ ସ୍କିମ୍। ଗାଡ଼ିର ଅନରୋଡ ମୂଲ୍ୟରେ 100%କୁ କରିପାରେ ଫାଇନାନ୍ସ।